ଏକଦା ଦେବତୀ ନାରଦ ମତ୍ସ୍ୟମଣ୍ଡଳରେ ଗସ୍ତ ବିବରଣୀ ପ୍ରଦାନ କରିବାକୁ ଯାଇ ଗୋଲୋକ ବିହାରୀ ବିଷ୍ଣୁଙ୍କୁ ଜିଜ୍ଞାସା କଲେ ଯେ ପ୍ରଭୁ, ମତ୍ସ୍ୟଧାମରେ ପ୍ରତୀୟମାନ ହେଉଥିବା ଅଜସ୍ର କୁବେରଙ୍କ ଆବିର୍ଭାବ ହେଲା ବା କିପରି? ପ୍ରତ୍ୟୁତ୍ତରରେ ନାରାୟଣ କହିଲେ, ନୀତି ନୈତିକତା ଭୁଲି ଅମାପ ଧନରତ୍ନ ସୁଶକତା ପୂର୍ବକ ହସ୍ତଗତ କରି ସମାଜର ଅଧୀଶ୍ୱର ପାଲଟିବାକୁ ଦୁର୍ବାର ପ୍ରୟାସ ଏହି ପ୍ରକାର ଜୀବମାନଙ୍କର ମୂଳ ଲକ୍ଷ୍ୟ ହୋଇଥାଏ। ଏମାନେ ସାମାଜିକ ବିଧି ବ୍ୟବସ୍ଥାର ଭରପୁର ଫାଇଦା ଉଠାଇ ନିଜର ଲକ୍ଷ୍ୟ ସାଧନ କରିଥାନ୍ତି। ତାଙ୍କର ଏହି ପ୍ରକ୍ରିୟା ନିରବଚ୍ଛିନ୍ନ ଚାଲୁଥାଏ। ଯଦି ବା ସ୍ଥଳ ବିଶେଷରେ ଧରା ପଡ଼ିଯାଆନ୍ତି ଦୁର୍ଭାଗ୍ୟବଶତଃ, କିନ୍ତୁ ପରବର୍ତ୍ତୀ କାଳରେ ପୁନଃ ଯୋଗଦାନ କରି ଚାକିରିରେ ପଦୋନ୍ନତି ମଧ୍ୟ ଲାଭ କରିଥାନ୍ତି। ନିର୍ଦ୍ଧାରିତ ସମୟରେ ଚାର୍ଜସିଟ୍ ଦାଖଲରେ ତ୍ରୁଟିପୂର୍ବକ ଆଇନକୁ ଫାଙ୍କି ରାଜରାସ୍ତାରେ ଛାତି ଫୁଲାଇ ଚାଲିଥାନ୍ତି। ହେଲେ ପ୍ରାରମ୍ଭରୁ ତାଙ୍କୁ କାହିଁକି ଯେ ବାଧା ଦିଆଯାଏ ନା ଭାବି ବିସ୍ମିତ ହେବାକୁ ହୁଏ। ତେବେ ଜୀବନର ଅନ୍ତିମ କ୍ଷଣରେ ମୁଁ ତାଙ୍କୁ ସମୁଚିତ ଶାସ୍ତି ପ୍ରଦାନ କରେ ଦେବର୍ଷି। ଏ କଥୋପକଥନ ସତର୍କ ଟିଭିର ଆଜିର କଟାକ୍ଷ ବୋଲି ଅବଶ୍ୟ କୁହାଯାଇପାରେ।